ଏଇ ସହରର ଏକ ନିରୋଳା ରାସ୍ତାରେ ମୋର ନିଜସ୍ୱ ଗୋଟିଏ କୃଷ୍ଣଚୂଡ଼ା ଗଛ ଅଛି। ଯେମିତିକା ସ୍କୁଲ କଲେଜର ପାଇଖାନାରେ ନାନା ଅଶ୍ଳୀଳ ଶବ୍ଦ ଭିତରୁ ହଠାତ୍ ତୁମ ଆଖିରେ ପଡ଼େ ତୁମରି ଅକ୍ଷର। ସେତେବେଳେ ସେଇ ଅକ୍ଷରକୁ ଆଉଁସି ତୁମେ ଗେଲ କର। ଠିକ୍ ସେମିତି ମୁଁ ବେଳେବେଳେ ସେ ଗଛ ପାଖରେ ଠିଆ ହୁଏ ଓ ଗଛଟିକୁ କୁଣ୍ଢାଇ ଗେଲ କରେ। ତା ପଛରେ ଇତିହାସ ହେଉଛି ଏକ ବିରାଟ, କିନ୍ତୁ ସେସବୁ ନିହାତି ବୋରିଂ କଥା। କଥା ହେଉଛି, ମୁଁ ସେଇ ସ୍ଥାନରେ ସକାଳ 6ଟା 15 ମିନିଟରେ ମୋ ପ୍ରେମିକାକୁ ଦେଖା କରେ। ସେ ଆସେ କଲେଜକୁ, ସକାଳୁଆ କଲେଜ, ଆଉ ମୁଁ ରାତି ସାରା ଛଟପଟ ହୋଇ ସକାଳୁ ସେଇଠି ଦେଖା କରେ। କେବେ ସେ ଆସେ ଚାଲି ଚାଲି, କେବେ ବା ରିକ୍ସାରେ। ହଠାତ୍ ଦିନେ ଆମେ ଆବିଷ୍କାର କଲୁ, ମ୍ୟୁନିସିପାଲିଟି ପକ୍ଷରୁ ସେଇ ଜାଗାରେ ଏକ କୃଷ୍ଣଚୂଡ଼ା ଗଛ ଲଗା ହୋଇଛି। ଆମେ ସେଇ ଗଛଟିକୁ ଆମ ଗଛ ବୋଲି ନାମିତ କଲୁ। ସେଇ ଦିନଠୁ ସବୁ କୃଷ୍ଣଚୂଡ଼ା ଗଛକୁ ଚାହିଁଲେ ଖୁବ୍ ଗୋଟେ ନିରର୍ଥକ ରୋମାଣ୍ଟିକ୍ ଲାଗେ। ସେଇ ଗଛ ତଳେ ଆମର ପ୍ରେମର ଦିଗ୍ବିଜୟ, ସେଇଠି ପୁଣି ହତାଶାର ଝଡ଼, ପୁଣି ତାହାରି ତଳେ ଦିନେ ପ୍ରେମିକାର ବୋଉର କଡ଼ା ନଜର, ସେଇଠି ପୁଣି ପ୍ରେମିକାର ମୋର ଶେଷ ଦେଖା ଏବଂ ସେଇଠି ଗୋଟିଏ ଗୀତର ପ୍ରଥମ ଧାଡ଼ି ମୁଁ ଲେଖିଥିଲି, ତୁମେ ମୁଁ ଆଉ ଏଇ ନିରୋଳା ନଦୀ ତୀର, କୁହ ଦେଖି ଆମଠାରୁ ସ୍ୱର୍ଗ କେତେ ଦୂର। ହଁ, କହିବାକୁ ଭୁଲି ଯାଇଛି, ଆମ ଗଛଟି ଗୋଟିଏ ନଦୀ ପାଖାପାଖି। ଏ ଗୀତଟି ଶୁଣି ମୋ ପ୍ରେମିକା ଗଦଗଦ ହୋଇଯାଇଥିଲା। ସେ ସବୁବେଳେ ଜାଣିବାକୁ ଚାହୁଁଥିଲା ମୁଁ କେବେ ସେ ଗୀତଟି ପୂରା କରି ତାକୁ ଶୁଣେଇବି। କିନ୍ତୁ ମୁଁ ମନେ ମନେ ଠିକ୍ କରିଥାଏ ଯେ ଆମେ ଯଦି ବାହା ହେଉ, ତେବେ ପ୍ରଥମ ରାତ୍ରିରେ ମୁଁ ତାକୁ ଏଇ ଗୀତ ପୂରା କରି ଶୁଣେଇବି। କିନ୍ତୁ ଏଇ ଯେଉଁ ଯଦି ଶବ୍ଦଟି ମୋ ମନରେ ଜନ୍ମ ନେଲା, ସେଇ ଯଦି ତାର ଗର୍ଭରୁ ଅନେକ କିନ୍ତୁ, ହେଲେ, ତେବେ, କାହିଁକି, ହୁଏତ, ବାସ୍ତବିକ, ତେଣୁ ସୃଷ୍ଟି କରିଥିଲା। ଫଳରେ ମୋ ପ୍ରେମିକା ବାହା ହୋଇଗଲା, ମୁଁ ମଧ୍ୟ ବାହା ହୋଇପଡ଼ି ସଂସାର ଜମେଇ ଦେଲି। ତେଣୁ ଗୀତଟି ସେଇ ପ୍ରଶ୍ନରେ ରହିଗଲା, ଆମଠୁ ସ୍ୱର୍ଗ କେତେ ଦୂର, ଆମଠୁ ସ୍ୱର୍ଗ କେତେ ଦୂର। ତାପରେ ମୁଁ ପ୍ରେମିକାର ଚରିତ୍ରର ଅନେକ ସ୍ଖଳନ ଦେଖିବାକୁ ପାଇଲି ଓ ଧୀରେ ଧୀରେ ଅନ୍ତର ଭିତରୁ ତାକୁ ଘୃଣା କରିବାକୁ ଲାଗିଲି। ମନକୁ ସାନ୍ତ୍ୱନା ଦେଲି, ଭଲ ହେଇଛି, ଏମିତି ସ୍ୱର୍ଗକୁ ମୁଁ ଯାଇନି। ପୁଣି ଦିନେ ଇଚ୍ଛା ହେଲା ଗୀତଟା ମୋ ସ୍ତ୍ରୀକୁ ଶୁଣିଲେ କେମିତି ହୁଅନ୍ତା। କିନ୍ତୁ ସ୍ତ୍ରୀମାନେ ପ୍ରେମିକା ନୁହନ୍ତି। ଯେତେବେଳେ ସ୍ତ୍ରୀ ଜାଣିପାରେ ଯେ ସେ ଅନ୍ୟ ସ୍ତ୍ରୀର ପ୍ରେମିକକୁ ବାହା ହୋଇଛି, ସେତେବେଳେ ସ୍ୱାମୀକୁ ସେମାନେ ଏକ ବେହିସାବୀ ପୁରୁଷ ଭାବେ ଗ୍ରହଣ କରିନିଅନ୍ତି ଓ ଏଇ ପ୍ରେମିକ ସ୍ୱାମୀଙ୍କୁ ନିଜର ହିସାବୀ ଗୁଣରେ ବଶବର୍ତ୍ତୀ କରି ରଖନ୍ତି। ଫଳରେ ମୁଁ ଯେତେବେଳେ ଏଇ ପ୍ରଥମ ଧାଡ଼ିଟି ମୋ ସ୍ତ୍ରୀଙ୍କ ଆଗରେ ଗାଇଲି, ସେ କହିଲେ ଯେ ମୋ ଲେଖାଟି ଚମତ୍କାର ହୋଇଛି ଏବଂ କୌଣସି ଫିଲ୍ମରେ ଦେଲେ ବେଶ ପଇସା ମିଳିବ। ମୋ ବନ୍ଧୁମାନେ, ଯେଉଁମାନେ ବି ମୋ ପ୍ରଥମ ଧାଡ଼ି ଶୁଣିଥିଲେ, ସମସ୍ତେ ସେ ଗୀତଟିକୁ ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରୁଥିଲେ। ମୋର ବିଶ୍ୱାସ ହୋଇଯାଇଥିଲା ଯେ ଏଇ ପ୍ରଥମ ଧାଡ଼ିଟି ମୋ ପ୍ରଥମ ପ୍ରେମ ସହିତ ଆଦୌ ସମ୍ପର୍କିତ ନୁହେଁ, ବରଂ ଆମ କୃଷ୍ଣଚୂଡ଼ା ଗଛ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ଚାହିଁଲେ ଗୀତଟି ଯେକୌଣସି ମୁହୂର୍ତ୍ତରେ ସମ୍ପୂର୍ଣ୍ଣ କରିପାରେ, କିନ୍ତୁ ମୋ ପକ୍ଷରେ ନାରୀ ଏକ କବିତା ପରି, କେଉଁଠି ସମ୍ପୂର୍ଣ୍ଣ, କେଉଁଠି ଅସମ୍ପୂର୍ଣ୍ଣ। ଯେଉଁଠି ଅସମ୍ପୂର୍ଣ୍ଣ, ହୁଏତ ସେ ମୋ ଇଚ୍ଛାରେ। ଅନେକ ନାରୀ ମୋ ଜୀବନରେ ଆସିଛନ୍ତି, କିଏ ହୁଏତ ମୋତେ ଅନେକ ପାଖରେ ପାଇଛନ୍ତି, କିନ୍ତୁ ସେଇ ନାରୀଠୁ ଅନେକ ଗୁଣରେ ସତୀ ଓ ନିଷ୍ଠାବତୀ ନାରୀ ମୋ ସହିତ କଥା ମଧ୍ୟ କହିନାହାନ୍ତି। ମୁଁ କ'ଣ ସେମାନଙ୍କ ପାଇଁ ଜୀବନ ସାରା କାନ୍ଦିବି? ମୁଁ ଜାଣେ, ଯେଉଁ ତାଳପତ୍ର ଚନ୍ଦ୍ରଭାଗାରେ ବୁଡ଼ିଯିବ ସେଗୁଡ଼ିକ ଅଯଥା। ଯେତିକି ଭାସି ଉଠିବ ସେଇଗୁଡ଼ିକ ମୋତେ ପ୍ରତିଷ୍ଠିତ କରିପାରିବ। ସେହିପରି ଅଧା ଲେଖା ଗୀତ ମଧ୍ୟ ମୋ ପାଇଁ ଅଧା ପ୍ରେମ ନୁହେଁ। ଗୀତ ମୁଁ ଲେଖେ ଯେମିତି କାରିଗରର ଯନ୍ତ୍ର ସାହାଯ୍ୟରେ ଗାଡ଼ିର ଏକ ଅଂଶ ତିଆରି କରେ, ଏହିପରି ଏକ କଦର୍ଯ୍ୟ ପାଗଳାମି ନେଇ, ଅର୍ଥାତ୍ ନାରୀମାନଙ୍କ ପ୍ରତି ଚରମ ଘୃଣା ନେଇ ବୁଲେ ଗାଡ଼ି ନେଇ। ପ୍ରେମ କଲାବେଳେ ସାଇକେଲ ନଥିଲା, କିନ୍ତୁ ଆଜିକାଲି ମୋର କାର୍ ଅଛି। ସେତେବେଳେ ଆମ କୃଷ୍ଣଚୂଡ଼ା ଗଛ ତଳେ ଠିଆ ହେଲେ ଲୋକେ ଭାବୁଥିଲେ ଶଳା ବେକାରିଆ ଅଥବା ଚୋର। କିନ୍ତୁ ସେଠାରେ ବର୍ତ୍ତମାନ ଗାଡ଼ି ରଖି ଛିଡ଼ା ହେଲେ ଲୋକେ ଭାବନ୍ତି ବାବୁ ଗୀତ ଭାବୁଛନ୍ତି, ବାବୁ ଗପ ଭାବୁଛନ୍ତି। ସେ ଯାହା ହଉ, ମୁଁ ଅନେକ ସମୟରେ କୃଷ୍ଣଚୂଡ଼ା ଗଛ ପାଖେ ଛିଡ଼ା ହୁଏ ଏବଂ ଯେତେବେଳେ ଛିଡ଼ା ହୁଏ, ଗୀତର ପ୍ରଥମ ଧାଡ଼ିଟି ମନେ ପଡ଼େ ଓ ପରେ ପରେ ଭାବିଥିବା ଗୀତଗୁଡ଼ିକ ମନେ ପଡ଼େ ଓ ଇଚ୍ଛା ହୁଏ ଘରେ ଯାଇ ଗୀତଟି ଲିପିବଦ୍ଧ କରିବା ପାଇଁ। କିନ୍ତୁ ମୁଁ ଗୀତଟି ସମ୍ପୂର୍ଣ୍ଣ କରେନି। ମୁଁ ଜାଣେ, ମନେ ମନେ ଠିକ୍ କରି ନେଇଛି ମୁଁ କ'ଣ ଲେଖିବି, କିନ୍ତୁ ମୁଁ ଏକ ସୁବର୍ଣ୍ଣ ମୁହୂର୍ତ୍ତର ଅପେକ୍ଷାରେ। ହଠାତ୍ ଦିନେ ଆସିଲା ଏକ ମୁହୂର୍ତ୍ତ, ଯାହାକୁ ମୁଁ ସୁବର୍ଣ୍ଣ କି ହୀରକ କିଛି ଠିକ୍ କରି କହିପାରିବିନି। ଦିନେ ସନ୍ଧ୍ୟାରେ ହଠାତ୍ ଦେଖିଲି ଗୋଟିଏ କିଶୋରୀ ସେଇ କୃଷ୍ଣଚୂଡ଼ା ଗଛ ତଳେ ଛିଡ଼ା ହୋଇଛି। ମୁଁ ଭାବିଲି, ଆମ କୃଷ୍ଣଚୂଡ଼ା ଗଛ ତଳେ ଆମେ ପ୍ରଥମେ ପ୍ରେମ କରିଛୁ। ସେତେବେଳେ ଏଇଟା ଛୋଟ ଚାରା ଥିଲା, ଏବେ ଏକ ବିରାଟ ଗଛ। ସେତେବେଳେ ଚାରା ପାଖରେ ଛିଡ଼ା ହୋଇ ଗୀତର ପ୍ରଥମ ଧାଡ଼ି ଲେଖିଲି। ଏବେ ଏତେ ବଡ଼ ଗଛ ତଳେ ଗୀତଟି ମନ ଭିତରେ ପୁରା ହୋଇଥିଲେ ବି କାଗଜ କଲମରେ ଲେଖିବି। ଯେଉଁ ଗଛର ଛାଇ ଏତେ ରୋମାଣ୍ଟିକ୍, ସେଠି ଛୋଟ ଛୋଟ ପିଲା ପ୍ରେମ କରିବେନି ତ କ'ଣ ଦହିବରା ବାଲା ଦହି ବିକିବ? ମୁଁ ଅଳ୍ପ ଦୂରରେ ଛିଡ଼ା ହୋଇ ଝିଅଟିକୁ ଲକ୍ଷ୍ୟ କଲି। ସେ ନିଶ୍ଚୟ କାହାକୁ ଅପେକ୍ଷା କରିଛି। କିଏ ତାର ପ୍ରେମିକ? ମନେ ମନେ ଠିକ୍ କଲି ଯେ ଯେତେବେଳେ ସେ ପ୍ରେମିକ ଆସି ପହଞ୍ଚିବ, ମୁଁ ଗାଇବାକୁ ଆରମ୍ଭ କରିବି। ତୁମେ, ମୁଁ ଆଉ ଏଇ ନିରୋଳା ନଦୀ ତୀର, କୁହ ଦେଖି ଆମଠାରୁ ସ୍ୱର୍ଗ କେତେ ଦୂର? ତାପରେ କି ମଜା ହବ! ମୋର ତ ବୟସ ଗଲାଣି, ଅନ୍ତତଃ ସେ ଦୁଇ ଜଣ ସ୍ୱର୍ଗର ଦୂରତ୍ୱ ଠିକ୍ କରିବେ, ମୁଁ ଏଇଠି ଛିଡ଼ା ହୋଇ ଶୁଣୁଥିବି। କିନ୍ତୁ ତା ପ୍ରେମିକ ଆସିଲା ନାହିଁ। ସନ୍ଧ୍ୟା ରାତ୍ରି ହେବାକୁ ଯାଉଛି। ମୁଁ ଧୈର୍ଯ୍ୟହୀନ ହୋଇ ଝିଅଟି ଆଡ଼କୁ ଚାଲିବାକୁ ଲାଗିଲି। ଆଶ୍ଚର୍ଯ୍ୟ, ସେ ଝିଅ ତରକି ଦୌଡ଼ି ପଳାଇଲାନି ତ! ତା ଓଠରେ ହସ ଓ ବିଜୟିନୀର ଦୃଷ୍ଟି ତା ଆଖିରେ। ମୁଁ ପଚାରିଲି, କ'ଣ ତମେ କାହାକୁ ଅପେକ୍ଷା କରିଛ? ସେ କହିଲା, ଆପଣଙ୍କୁ। ମୁଁ କହିଲି, କାହିଁକି? ସେ କହିଲା, ମୁଁ ଏଇ ସେଇ ଘରେ ରହେ, ବହୁବାର ଦେଖେ ଆପଣ ଛିଡ଼ା ହୋଇ କ'ଣ ଭାବୁଥିବାର। ମୁଁ ପଚାରିଲି, ତମେ ମୋତେ ଚିହ୍ନ? ସେ କହିଲା, ଖୁବ୍ ଚିହ୍ନେ, ମୁଁ ଆପଣଙ୍କର ଫ୍ୟାନ୍। ମୁଁ ଆପଣଙ୍କର ସବୁ ଗପ ପଢ଼ିଛି, ସବୁ ଗୀତ ଶୁଣିଛି। କେବଳ ଜାଣିବାକୁ ଚାହେଁ, ଏ ଗଛ ତଳେ କାହିଁକି ଛିଡ଼ା ହୁଅନ୍ତି? ଆପଣଙ୍କର କ'ଣ କିଛି ସ୍ମୃତି? ହଁ, ସ୍ମୃତି, କିନ୍ତୁ ସେଥିରୁ ତୁମର କ'ଣ ଲାଭ ଅଛି? ସେ କହିଲା, ମୁଁ ଜାଣିବାକୁ ଚାହେଁ, ଏଇଟା ପ୍ରେମ ନା ଅନ୍ୟ କିଛିର? ମୁଁ କହିଲି, ପ୍ରେମର। ସେ ଉତ୍ତର ଦେଲା, ନିଶ୍ଚୟ ହୋଇଥିବ। ଆପଣ ଯେପରି ଭାବରେ ଛିଡ଼ା ହୁଅନ୍ତି, ସେଥିରୁ ଜଣାପଡ଼େ ଏଇଟା ପ୍ରେମ ଘଟଣା ନିଶ୍ଚୟ। ମୁଁ ପଚାରିଲି, ତେବେ ତମେ କେମିତି ଜାଣିଲ ପ୍ରେମର? ସେ ଉତ୍ତର ଦେଲା, ଝିଅମାନେ ପ୍ରେମ ନ କରି ବି ପ୍ରେମ ବିଷୟରେ ସବୁ କିଛି ଜାଣନ୍ତି। ଏଇଟା ମୋ ଅହଙ୍କାରକୁ ଜୋର ଧକ୍କା ଦେଲା। ମୁଁ ସେ ଝିଅର ହାତ ଧରି ମୋ ଗାଡ଼ି ପାଖକୁ ଗଲି। ଗାଡ଼ିରେ ତାକୁ ବସେଇ ସମ୍ପୂର୍ଣ୍ଣ ବିବସ୍ତ୍ର କରାଇଲି। ସେ ଆପତ୍ତି କଲାନି। ହୁଏତ ଜାଣିବାକୁ ଚାହୁଁଥିଲା ପ୍ରେମର ବାସ୍ତବ ରୂପ କ'ଣ। ମୁଁ ତାକୁ ବାସ୍ତବ ରୂପ ଦେଖାଇଲି। ସେ ମଧ୍ୟ ମୋତେ ଖୁବ୍ ଆନନ୍ଦ ହେଲା। ଏତେ ଆନନ୍ଦ ଦେଲା ଯେ ମଧ୍ୟ ବୟସରେ କୌଣସି ଚିତ୍ର ତାରକାର ହସ ମଧ୍ୟ ମୁଁ ଭୁଲିଗଲି। ମୁଁ ଝିଅଟିକୁ ପୁଣି କୃଷ୍ଣଚୂଡ଼ା ଗଛ ପାଖରେ ଛାଡ଼ିବାକୁ ଆସିଲି। ସେ ରାସ୍ତା ଟପି ତା ଘର ପାଖକୁ ଚାଲିଗଲା। ତାର ଚାଲି ପ୍ରମାଣ କରୁଥିଲା ଯେ ସେ ଯେମିତି ଗୋଟେ ଗଡ଼ ଜିଣିଛି। ମୋର ଇଚ୍ଛା ହେଲା ତାକୁ ଗୋଟେ ଗୀତ ଶୁଣାଇବାକୁ। ମୁଁ ତାକୁ ପଛରୁ ଡାକିଲି, ଶୁଣ, ଗୋଟେ ଗୀତ ଶୁଣିଯାଅ। ଏଇ ଗୀତଟି ମୁଁ କେବଳ ତୁମ ପାଇଁ ଲେଖିଛି। ମୁଁ ଗାଇବାକୁ ଆରମ୍ଭ କଲି। ତମେ, ମୁଁ ଆଉ ଏଇ ନିରୋଳା ନଦୀ ତୀର, କୁହ ଦେଖି ଆମଠାରୁ ସ୍ୱର୍ଗ କେତେ ଦୂର? ସେ କହିଲା, ତାପରେ? ମୋର ବିଶ୍ୱାସ ଥିଲା ମୁଁ ମନେ ମନେ ସେଇ ଗୀତଟିକୁ ସମ୍ପୂର୍ଣ୍ଣ କରିଛି ବୋଲି, କିନ୍ତୁ ଗାଇବାକୁ ଯାଇ ଦେଖେ ମୁଁ ଗୀତଟି ପୁରା ଭୁଲି ଯାଇଛି। ହେ ଭଗବାନ, ଗୋଟେ ସ୍ଖଳନ ପାଇଁ ସାରା ସ୍ୱର୍ଗ ମୁଁ ହରେଇ ବସିଲି। ଏମିତି ଅନେକ ପ୍ରେମ, ବିରହ, ଅନୁତାପ, ପଶ୍ଚାତାପର ଓଡ଼ିଆ ଗଳ୍ପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ପାଇଁ ଧନ୍ୟବାଦ। ରହୁଛି, ନମସ୍କାର।